ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ ପ୍ରସ୍ତାବ ରଖିଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। 24 ଘଣ୍ଟିଆ ଟିକାକରଣ ଅଭିଯାନ ଚଳାଇବାକୁ ପ୍ରସ୍ତାବ। ଏହା ଦ୍ୱାରା ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା 70 କୋଟି ନାଗରିକ ନେଇପାରିବେ ଟିକା। 80% ନାଗରିକ ଟିକା ନେଲେ ହାସଲ ହେବ ହର୍ଡ ଇମ୍ୟୁନିଟି। ବିଭିନ୍ନ କ୍ଷେତ୍ରରେ ବଢ଼ିବ ଉତ୍ପାଦନ ଏବଂ ଚଳଚଞ୍ଚଳ ହେବ ଯୋଗାଣ ବ୍ୟବସ୍ଥା। ପୂର୍ବ ଅପେକ୍ଷା ବେଗବାନ ହେବ ଦେଶର ଅର୍ଥନୀତି। ଦେଶରେ 24/7 ବା 24 ଘଣ୍ଟିଆ ଟିକାକରଣ ଅଭିଯାନ ଚଳାଇବାକୁ ଏକ ପ୍ରସ୍ତାବ ରଖିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏହାଦ୍ୱାରା ଦେଶର ଆର୍ଥିକ ଅଭିବୃଦ୍ଧିକୁ ପୁଣି ଟ୍ରାକକୁ ଫେରାଇ ଆଣିବା ହୋଇପାରିବ ସହଜ। ଏ ବାବଦରେ ଜୁନ୍ 9 ଦିନ ନିଜର ମାସିକ ଅର୍ଥନୈତିକ ସମୀକ୍ଷା ରିପୋର୍ଟରେ ସବିଶେଷ ବିବରଣୀ ପ୍ରକାଶ କରିଛି ମନ୍ତ୍ରାଳୟ। ଦେଶର ଅର୍ଥନୀତିକୁ ବେଗବାନ କରିବା ପାଇଁ ଆସନ୍ତା ସେପ୍ଟେମ୍ବର ସୁଦ୍ଧା 70 କୋଟି ଲୋକଙ୍କୁ ଟିକାକରଣରେ ସାମିଲ କରାଇବା ଅପରିହାର୍ଯ୍ୟ। ଏଥିପାଇଁ ଏବେ ଦେଶରେ ଚାଲିଥିବା ଟିକାକରଣ ଅଭିଯାନକୁ ଆହୁରି ବ୍ୟାପକ ଏବଂ ଦ୍ରୁତତର କରିବାକୁ ପଡ଼ିବ। ଦିନକୁ 8 ବା 9 ଘଣ୍ଟା ବଦଳରେ 24 ଘଣ୍ଟିଆ ଏବଂ ସପ୍ତାହକୁ 7 ଦିନ ଲଗାତାର ଭାବରେ ଟିକାକରଣ ଅଭିଯାନ ଚଳାଇବା ଦ୍ୱାରା ସେପ୍ଟେମ୍ବର ଶେଷ ସୁଦ୍ଧା ଦେଶରେ 80% ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇପାରିବ। କେବଳ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଏହି ପ୍ରକାର 24 ଘଣ୍ଟିଆ ଟିକାକରଣ ଅଭିଯାନ ଚଳାଇଲେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ହର୍ଡ ଇମ୍ୟୁନିଟି ଗୋଷ୍ଠୀ ରୋଗ ପ୍ରତିଷେଧକ ଶକ୍ତି ସୃଷ୍ଟି ହେବ, ଫଳରେ ଲୋକମାନେ ଆଉ ସେପରି ସଂକ୍ରମଣର ଶିକାର ହେବେ ନାହିଁ ଏବଂ ମହାମାରୀ ଯୋଗୁଁ ବନ୍ଦ ପଡ଼ିଥିବା ଅର୍ଥନୈତିକ କାର୍ଯ୍ୟକଳାପ ପୁଣି ଚାଲୁ ହୋଇପାରିବ ବା ଲୋକମାନେ ପୁଣି କାର୍ଯ୍ୟରେ ଯୋଗ ଦେଇପାରିବେ। ଏହାଦ୍ୱାରା ଉତ୍ପାଦନ ଏବଂ ଆନ୍ତଃରାଜ୍ୟ ଯୋଗାଣ ବ୍ୟବସ୍ଥାରେ ମଧ୍ୟ ଅତି ଶୀଘ୍ର ସୁଧାର ଆସିବ, ଯାହା ଅର୍ଥନୈତିକ ଅଭିବୃଦ୍ଧିକୁ ବେଗ ଦେବାରେ ସହାୟକ ହୋଇପାରିବ। ତେବେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ମୋଟ 80% ନାଗରିକଙ୍କୁ ଟିକାକରଣରେ ସାମିଲ କରିବାକୁ ହେଲେ ଏହି ସମୟ ସୁଦ୍ଧା 113 କୋଟି ଡୋଜ୍ ଟିକା ଆବଶ୍ୟକ ପଡ଼ିବ, ଫଳରେ ଦିନକୁ 93 ଲକ୍ଷ ଲୋକ ଟିକା ନେଇପାରିବେ। ଆଗକୁ କମ୍ପାନୀଗୁଡ଼ିକ ଦ୍ୱାରା ଟିକା ଉତ୍ପାଦନ ବୃଦ୍ଧି ପାଇଁ ଯୋଜନା ଥିବାରୁ ଡବଲ୍ ସିଫ୍ଟ ବା 24 ଘଣ୍ଟିଆ ଟିକାକରଣରେ ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଅର୍ଥ ମନ୍ତ୍ରାଳୟର ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।